ତାରିଖ ଅଠରଶହ ଅଠେଇଶ ମସିହା ଏହି ମହାନ ବ୍ୟକ୍ତି ହେଉଛନ୍ତି ବିଶ୍ୱ ରେଡ୍କ୍ରସ୍ କମିଟିର ପ୍ରତିଷ୍ଠାତା ଓ ପ୍ରଥମ ନୋବେଲ ପୁରସ୍କାର ବିଜେତା ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ପ୍ରତିବର୍ଷ ମେ ଆଠ ତାରିଖ ବିଶ୍ୱ ରେଡ୍ କ୍ରସ୍ ଦିବସ ଭାବରେ ପାଳନ କରାଯାଏ ଆସନ୍ତୁ ଜାଣିବା ବର୍ଣ୍ଣନା ବିଷୟରେ ଅଠରଶହ ତେଷଠି ମସିହାରେ ସୁଇଜରଲ୍ୟାଣ୍ଡର ଜେନେଭା ଠାରେ ରେଡ୍କ୍ରସ୍ ସଂସ୍ଥା ପ୍ରତିଷ୍ଠା ହୋଇଥିଲା ରକ୍ତଦାନ ଦ୍ୱାରା ସାମାଜିକ ସେବା ଦାୟିତ୍ୱବୋଧର ଅଙ୍ଗୀକାରକୁ ସମାଜରେ ଦିଗ୍ଦର୍ଶନ ଦେବା ପାଇଁ ଯେଉଁ ମହାନ କ୍ରାନ୍ତିଦର୍ଶୀ ଏହି ଦିବସଟିକୁ ସ୍ମରଣୀୟ କରିଥିଲେ ତାଙ୍କରି ବିଶ୍ୱ ରେଡ୍କ୍ରସ୍ ଦିବସର ମହତ୍ତ୍ୱ ଅନୁରଣିତ ହେଉଛି ଆଜି ବିଶ୍ୱର ବିଭିନ୍ନ ସ୍ଥାନରେ ରକ୍ତଭାବ ପରିଲକ୍ଷିତ ହେଉଛି ରୋଗୀଟିଏ ଅପରେସନ୍ ଟେବୁଲକୁ ଯିବା ପୂର୍ବରୁ ଆବଶ୍ୟକ ହୋଇଥାଏ ରକ୍ତର ମୃତ୍ୟୁକୁ ଅପେକ୍ଷା କରିଥିବା ବ୍ୟକ୍ତି ପାଇଁ ରକ୍ତ ଯିଏ କେତେ ମୂଲ୍ୟବାନ ତାହା ସମସ୍ତେ ଉଣା ଅଧିକେ ଜାଣନ୍ତି ରେଡ଼୍କ୍ରସ୍ ସଂସ୍ଥା ମାଧ୍ୟମରେ ବହୁ ସ୍ଥାନରୁ ରକ୍ତ ସଂଗ୍ରହ କରାଯାଏ ରକ୍ତଭାବ ସମୟରେ ଯୋଗାଇ ଦିଆଯାଇଥାଏ ରକ୍ତ ସଂଗ୍ରହ ଓ ରକ୍ତଦାନ ରେଡ୍କ ସଂସ୍ଥାର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ପ୍ରତ୍ୟେକ ସୁସ୍ଥ ସବଳ ପ୍ରାପ୍ତ ବୟସ୍କ ମଣିଷ ଚାହିଁଲେ ପ୍ରତି ନବେ ଦିନରେ ଥରେ ମାତ୍ର ରକ୍ତଦାନ କରିପାରିବ ରକ୍ତଦାନ କରିବାର ପନ୍ଦର ଦିନ ଭିତରେ ତାଙ୍କ ଶରୀରରେ ଦାନ କରିଥିବା ରକ୍ତର ଭରଣା ହୋଇଯାଇଥାଏ ସେହିପରି ନିୟମିତ ରକ୍ତଦାନ କରିବା ଦ୍ୱାରା ଶରୀରରୁ ଚର୍ବିର ଅଂଶ କମ୍ ହୋଇଯିବା ସହ ହୃଦ୍ରୋଗ ଓ ଉଚ୍ଚ ରକ୍ତଚାପ ରୋଗର ସମ୍ଭାବନା ହ୍ରାସ ପାଇଥାଏ ଆସନ୍ତୁ ଜାଣିବା ଉପସଂଘର ବିଷୟରେ ଅନ୍ୟପକ୍ଷରେ ରକ୍ତଦାନ ବେଳେ ରକ୍ତଦାତା ରକ୍ତ ପରୀକ୍ଷା ହେଉଥିବାରୁ ଏହା ଦ୍ଵାରା ହେପାଟାଇଟିସ୍ ବି ଓ ସି ମ୍ୟାଲେରିଆ ମଧୁମେହ ଓ ଏଚ୍ଆଇଭି ପରି ରୋଗ ସମ୍ପର୍କରେ ସୂଚନା ମିଳିଥାଏ ରକ୍ତଦାନ କଲେ କୌଣସି କ୍ଷତି ହୁଏ ନାହିଁ କେବଳ ଲାଭ ହୋଇଥାଏ ଜଣେ ଯଦି ଅଠର ବର୍ଷରୁ ରକ୍ତଦାନ ଆରମ୍ଭ କରେ ଏବଂ ପ୍ରତି ନବେ ଦିନରେ ଥରେ ରକ୍ତଦାନ ଦେଇ ଚାଲେ ସେ ଷାଠିଏ ବର୍ଷରେ ପହଞ୍ଚିବା ବେଳକୁ ତିରିଶ ଗ୍ୟାଲମ୍ ରକ୍ତ ଦେଇଥାଏ ଯାହାଦ୍ୱାରା କି ଅନ୍ୟ ପାଞ୍ଚଶହ ଲୋକଙ୍କର ଜୀବନ ରକ୍ଷା ସମ୍ଭବ ସ୍ଵେଚ୍ଛାକୃତ ରକ୍ତଦାନ ଠାରୁ ବଳି ବଡ଼ ସେବା କିଛି ନାହିଁ କୃତ୍ରିମ ରକ୍ତ ସୃଷ୍ଟି କରାଯାଇପାରିବ ନାହିଁ ଏଣୁ ରକ୍ତଦାନ ଜୀବନଦାନ ସହ ସମାନ ବୋଲି ବିଚାର କରାଯାଏ ଏହି ଦିବସର ମହତ୍ତ୍ୱକୁ ସାକାର କରିବା ପାଇଁ ଆମେ ସଭିଏଁ आगे आसबार आवश्यकता भिडियो टु पहिला मतमत भएकल प्लिज सब्सक्राइब गरिनबे जय जगन्नाथ